ଭୁଲ ଆକାଉଣ୍ଟକୁ ଟଙ୍କା ପଠାଉଛନ୍ତି କି? କେମିତି ଫେରି ପାଇବେ? ବର୍ତ୍ତମାନ ସମୟରେ ଡିଜିଟାଲ ପେମେଣ୍ଟ ଏକ ମୁଖ୍ୟ ମାଧ୍ୟମ। ୟୁପିଆଇ, ମୋବାଇଲ ବ୍ୟାଙ୍କିଂ, ପେଟିଏମ୍, ଫୋନ୍ପେ ଇତ୍ୟାଦି। ଗୋଟିଏ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ସହଜରେ ଟଙ୍କା ପଠାଇ ପାରୁଛି। କେତେକ ସମୟରେ ଟଙ୍କା ପଠାଇଲା ବେଳେ ଭୁଲରେ ଅନ୍ୟ ଆକାଉଣ୍ଟକୁ ଚାଲିଯାଉଛି। କିଛି ସହଜ ଉପାୟ ଅବଲମ୍ବନ କଲେ ସହଜରେ ଟଙ୍କା ଫେରି ପାଇବେ। ଆସନ୍ତୁ ଜାଣିବା କ'ଣ ସବୁ ସେହି ଉପାୟ। ନମ୍ବର 1, ପ୍ରଥମେ ଆପଣ ଯାହାକୁ ଟଙ୍କା ପଠାଉଛନ୍ତି କି ତା ପାଖରେ ଟଙ୍କା ପହଞ୍ଚିଛି କି ନାହିଁ, ଆଗରେ ଆପଣମାନେ କନଫର୍ମ ହୁଅନ୍ତୁ। ତାପରେ ଯଦି ଆପଣ ଯାହାକୁ ପଠାଉଥିବେ ତା ପାଖରେ ଯଦି ପଇସା ପହଞ୍ଚି ନଥିବ, ତେବେ ଆପଣମାନେ ଲିଖିତ ଭାବରେ ଗୋଟେ ଅଭିଯୋଗ ଦେଇକି ଆପଣମାନେ ଆପଣଙ୍କ ବ୍ୟାଙ୍କରେ ଦେଇପାରିବେ। ଟ୍ରାଞ୍ଜାକ୍ସନ୍ ବାବଦରେ ବ୍ୟାଙ୍କକୁ ଆପଣମାନେ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି, ଯେହେତୁ କେତେବେଳେ ଟଙ୍କା ପଠାଇଥିଲେ, କାହାକୁ ପଠାଇଥିଲେ, କେତେ ଟ୍ରାଞ୍ଜାକ୍ସନ୍ ଟଙ୍କା ନମ୍ବର, ପଠାଇଥିଲେ, ଟ୍ରାଞ୍ଜାକ୍ସନ୍ ନମ୍ବର, ଡେଟ୍, ସବୁ ଆମାଉଣ୍ଟ। ଡେଟ୍, ଏମାଉଣ୍ଟ ସବୁ ଆପଣମାନେ ଆପଣଙ୍କ ସେଇ ଅଭିଯୋଗ ପତ୍ର ସାଙ୍ଗରେ ଆଟାଚ୍ କରି ଆପଣମାନେ ଆପଣଙ୍କର ମ୍ୟାନେଜର ପାଖରୁ ଡିପୋଜିଟ୍ କରିପାରିବେ। ଏହି ସମ୍ବନ୍ଧରେ ବ୍ୟାଙ୍କ 2 ମାସ ସମୟ ନେଇଥାଏ। ଏଥିସହ ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କମାନଙ୍କୁ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭିଡ଼ିଓଟି ଯଦି ଆପଣଙ୍କ କାମରେ ଆସିଥିବ ତ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍